ବମନ କର୍ମ ହେଉଛି ପଞ୍ଚକର୍ମର ପ୍ରଥମ କର୍ମ। ବହୁତ ଗୁଡ଼ିଏ ରୋଗ ହେଉଛି ବମନ କର୍ମରେ ଠିକ୍ ହୁଏ। ତ ଏଇ ବମନ କର୍ମ ପାଇଁ କ'ଣ କରାଯାଏ? ଆଗ ହେଉଛି ଆପଣଙ୍କ ବୈଦ୍ୟ ଯିଏ ଥିବେ, ଯିଏ ଆୟୁର୍ବେଦିକ ଡାକ୍ତର ଥିବେ, ସିଏ ଆପଣଙ୍କ ଦେଖିବେ ପ୍ରକୃତି କେମିତି ଅଛି, ବିକୃତି କ'ଣ ଅଛି, କ'ଣ ଦୋଷ ଅଛି, କ'ଣ ରୋଗ ଅଛି, ଅଗ୍ନିଶକ୍ତି କ'ଣ ଅଛି। ତାପରେ ଆପଣଙ୍କୁ ଦିଆଯିବ ଘିଅ ଖାଇବା ପାଇଁ, ମେଡିକେଟେଡ୍ ଘିଅ। ମେଡିକେଟେଡ୍ ଘିଅ ଧରନ୍ତୁ 3 ଦିନ କି 4 ଦିନ କି 5 ଦିନ, 7 ଦିନ ପର୍ଯ୍ୟନ୍ତ ଖାଇବାକୁ ଦିଆହେବ। ତାପରେ ଗୋଟେ ଦିନ ମାଲିସ ହେବେ, ରେଷ୍ଟ ନେଇକି ତା ପର ଦିନ ଆପଣଙ୍କୁ କିଛିଟା ମେଡ଼ିସିନ ଦେଇକି ସେଥିରେ ବାନ୍ତି କରାଯିବ। ବାନ୍ତି କରାଇଲେ କ'ଣ ଫାଇଦା ହେବ? କେଉଁ କେଉଁ କଣ୍ଡିସନରେ ଆମେ ଏଇ ବମନ କର୍ମଟା କରାଯିବ? ତ ଆୟୁର୍ବେଦ କହୁଛି, ଯେଉଁଠି କଫଜ ବ୍ୟାଧି ଅଧିକା ଅଛି, ଛାତିରେ କଫ ଜମୁଛି, ମୁଣ୍ଡରେ କଫ ଜମୁଛି, ପେଟ ପୁରା ଚୁପୁଡ଼ିକି ଶରୀରରୁ ବାହାର କରିବାର ଶ୍ରେଷ୍ଠ ଉପାୟ ହେଉଛି ବମନ କର୍ମ। ବମନ କର୍ମ କରିଲା ପରେ ଶରୀରଟା ବହୁତ ହଲକା ଲାଗେ। ସ୍ପେସିଫିକାଲି ଲେଖା ହେଇଛି କି ଶ୍ୱାସ ରୋଗ ପାଇଁ ଶ୍ରେଷ୍ଠ ଚିକିତ୍ସା, ସୋରିଆସିସ୍ ରୋଗ ପାଇଁ ଶ୍ରେଷ୍ଠ ଚିକିତ୍ସା, ବହୁତ ଗୁଡ଼ିଏ ସ୍କିନ୍ ଡିଜିଜ୍ର ଶ୍ରେଷ୍ଠ ଚିକିତ୍ସା ପାଇଁ ମାର୍ଗ କ'ଣ? ବମନ କର୍ମ। ତ ନିଜ ବୈଦ୍ୟଠୁ ପରାମର୍ଶ ନେଇକି ବମନ କରାଇଲେ କଣ୍ଟ୍ରୋଲରେ ରଖିପାରିବା।